ସମସ୍ତେ କୁହନ୍ତି କି ମୋ ଘରେ ପୁଅ ହେଇଛି, ସମସ୍ତେ ବହୁତ ଖୁସି, କିନ୍ତୁ ମୋତେ ବେଳେବେଳେ ଲାଗେ କି ସେ ଗୋଟିଏ ଦିନ ହିଁ ଗୋଟେ ପୁଅ ଜନ୍ମ ହେବାର ଖୁସି, ବାକି ସେ ପୁଅ ଜୀବନରେ କ'ଣ ହେଲା କେହି ପଚାରନ୍ତିନି। ଟିକେ ଡିପଲି ଭାବନ୍ତୁ, ଗୋଟେ ପୁଅ ଯେତେବେଳେ ଜନ୍ମ ହୁଏ, ଜନ୍ମ ହେବାର କିଛି ବର୍ଷ ପରେ ବାପା ମା ଏଇ ଡିପ୍ରେସନରେ ରଖନ୍ତି କି ତୋତେ ବହୁତ ବଡ଼ ମଣିଷ ହେବାର ଅଛି, ତୋତେ ଦୁନିଆରେ ପଇସା କମାଇବାର ଅଛି, ଆମ ପରିସ୍ଥିତିକୁ ଆଗକୁ ନେବାର ଅଛି, ଭାଇ ଭଉଣୀ ଅଛନ୍ତି, ମ୍ୟାରେଜ୍ କରିବାର ଅଛି, ଆଉ ତୁ ବି ବାହା ହବ, ତୋତେ କାଲି ଛଡ଼ା କିଏ ବାହା ହବ? ଆପଣ ଟିକେ ଡିପଲି ଭାବନ୍ତୁ କେତେ ଯେ କଷ୍ଟ, କେତେ ଟଙ୍କା କମାଉଛି, କେତେ ଷ୍ଟ୍ରଗଲ୍ କରୁଛି, ଜୀବନ ଉପରେ କେତେ ଡିପ୍ରେସନ୍, କେତେ ଜିନିଷ ଗୋଟେ ପୁଅକୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଶେଷରେ ଲୋକ କ'ଣ ପଚାରନ୍ତି ଜାଣିଛ ନା? କେତେ ଇନକମ୍ କରୁଛି? କେହି ପଚାରିବେନି କେତେ ଷ୍ଟ୍ରଗଲ୍ କରୁଥିଲା, କେହି ପଚାରିବେନି ବାପା ମା କେମିତି ପାଳିଥିଲେ, ବାସ୍ ଏତିକି ପଚାରିବେ ଯେ କେତେ ଟଙ୍କା ଇନକମ୍ କରୁଛି, ପୁଅ କରୁଛି କ'ଣ, ବାସ୍। ଆପଣଙ୍କ ଆଖିରେ ଲୁହ ଆସିଯିବ, ଏତେ ଯେ ଡିପ୍ରେସନ୍। ଘର ଦ୍ୱାର ଛାଡ଼ି ଗୋଟେ ପୁଅ ଯେତେବେଳେ ବାହାରକୁ ଯାଏ ଖଟିବା ପାଇଁ, କାହାର ଇଚ୍ଛା ହୁଏ ନିଜ